ଗୋଟେ ମିନିଟ୍ ସାର୍, ଦି ଲାଇନ୍ ସାର୍, ଗୋଟେ ମିନିଟ୍। ମୁଁ ପରେ ମୁଁ ବେଶୀ ସାର୍ ପଚାରିବି, ମୁଁ ଗୋଟେ କିଛି କହିବାକୁ ଚାହୁଁନି ଗୋଟେ ମୁଁ, question। କାରଣ ସେଇଟା ପୋଲିସର ତଦନ୍ତରେ ଅଛି, ମୁଁ ଏବେ କିଛି କହିବାକୁ ଚାହୁଁନି। ସାର୍, କଣ ଘଟଣା ଥିଲା ସାର୍? ନା ନା ନା, ମୁଁ ପରେ ପରେ କହିବାକୁ ସିଏମ୍ ଚାହୁଁଛି। ଅଫିସରୁ କହିକି ଫୋନ କରିଥିଲେ? ଶୁଣନ୍ତୁ, ଶୁଣନ୍ତୁ, ସେ ସାର୍, କଣ ଘଟଣା ସେଟା କଣ ସାର୍? ପୋଲିସର ତଦନ୍ତରେ ଅଛି। କଣ ସାର୍, କଣ ଘଟଣା ଯାହା ବି ଥିଲା? ଅଛି କଣ ପୋଲିସର ତଦନ୍ତରେ ଅଛି। କଣ ଅଭିଯୋଗ? କଣ କଣ ଅଭିଯୋଗ, କଣ ଅଭିଯୋଗ ସାର୍ କରିଥିଲେ? ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ମୁଁ ଅଭିଯୋଗ ସାର୍ କଣ କରିଥିଲେ? ଶୁଣନ୍ତୁ ଶୁଣନ୍ତୁ, କିଏ ଆପଣ ସାର୍ ନ୍ୟୁଜରେ ଯାହା 2 ଲକ୍ଷ ଦେଖଉଛି, ଟଙ୍କା ସାର୍ କାହାକୁ ନ୍ୟୁଜରେ ଦେଇଥିଲେ ଯାହା ଆପଣ? ଦେଖଉଛି ତା ଭିତରେ ଆପଣ ଆସିଛନ୍ତି, ଆଉ ତାର ସବୁ ତଦନ୍ତ କରୁଛି ପୋଲିସ। ଅଭିଯୋଗ କରିଛନ୍ତି ନା ଥାନାରେ? ସାର୍, 2 ଲକ୍ଷ ଟଙ୍କା କାହାକୁ ଦେଇଛନ୍ତି? ଆଜ୍ଞା ଆଜ୍ଞା, ଠିକ ଅଛି, ଠିକ ଅଛି। କାହାକୁ ସାର୍ 2 ଲକ୍ଷ ଟଙ୍କା ଦେଇଛନ୍ତି ସାର୍? ପ୍ଲିଜ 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 ଆଜ୍ଞା, ପ୍ଲିଜ ପ୍ଲିଜ ପ୍ଲିଜ, ମୋର କାମ ଅଛି, ମୁଁ 2 ଲକ୍ଷ ଟଙ୍କା ସାର୍ କାହାକୁ ପ୍ଲିଜ ଦେଇଛନ୍ତି? Please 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 please. Sir, ଟିକେ କହିଦଉନା ସେତିକି sir. Door door please lock. Sir, 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି? କିଏ 5 ଲକ୍ଷ ଟଙ୍କା ସାର୍ ମାଗିଥିଲା? ହଁ, ଡୋର ଡୋର ଟିକେ ଲକ୍ କରନ୍ତୁ, ପ୍ଲିଜ ପ୍ଲିଜ। ସାର୍, 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି ସାର୍? ପ୍ଲିଜ। କିଏ ସାର୍ ସିଏମ୍ ଅଫିସରୁ ଫୋନ୍ କରିଥିଲେ ସାର୍? ଚାଲନ୍ତୁ ଚାଲନ୍ତୁ, ମୁଁ ପରେ ପରେ କହିବି ସାର୍, ମୁଁ ଅଫିସ ଯାଉଛି ନା, ମୋ କାମ ଅଛି। ସାର୍, ଆପଣ 2 ଲକ୍ଷ ଟଙ୍କା ସାର୍ କୋଉଠୁ ଆଣିଲେ ସାର୍? ଏତେ ଟଙ୍କା, ଏତେ ଟଙ୍କା ସାର୍ କାହାକୁ କେମିତି ଆଣିଲେ ସାର୍? କୋଉଠୁ ଦେଲେ ସାର୍? ଏତେ ଟଙ୍କା ସାର୍ କୋଉଠୁ ଆଣିଲେ? କେତେ ଟଙ୍କା? ପ୍ଲିଜ ପ୍ଲିଜ ଆଜ୍ଞା। ଏତେ ଟଙ୍କା ସାର୍ କୋଉଠୁ ଆଣିଲେ, କାହାକୁ ଦେଲେ ସାର୍? ପ୍ଲିଜ ଆଜ୍ଞା। କିଏ ମାଗିଥିଲା ସାର୍ ସିଏମ୍ ଅଫିସରୁ? କାହିଁକି ସାର୍ ମାଲକାନଗିରି ଯିବାକୁ ଭୟ ଏତେ ଆପଣଙ୍କର? କିଏ ସାର୍ ସିଏମ୍ ଅଫିସରୁ ଆପଣଙ୍କୁ ଫୋନ୍ କରିକି ମାଗିଥିଲା? ମୁଁ କିଛି ଏବେ କିଛି କହିବାକୁ ଚାହୁଁନି ଏ ବିଷୟରେ। ଯାହା ତଦନ୍ତ କଣ ସାର୍ ଏଫଆଇଆର ଦେଇଛ? ଏଫଆଇଆର ସାର୍, ଗୋଟେ ମିନିଟ୍ ସାର୍, ଆପଣ କୋଅପରେଟ୍ କରନ୍ତୁ ନା ସାର୍। ଆପଣ ନିଜେ ଆପଣଙ୍କ ଭଲ ପାଇଁ ସାର୍ ଆମେ ଆସିଛୁ। ଆପଣ ସେ ପଦଟେ କହିଦିଅନ୍ତୁ ନା ସାର୍। ବୁଝୁଛି, ମୋର କାମ କଣ ଅଛି, ମୁଁ ଘଟଣା ଯାଉଛି। ଥିଲା ମୁଁ ଗୋଟେ ପଦ ବୁଝୁଛି। କହିଦିଅନ୍ତୁ ନା ସାର୍। ଆପଣ ଯିବେ କେମିତି ସାର୍? ଆପଣ ଗୋଟେ ପଦ କହିଦିଅନ୍ତୁ ନା ସାର୍, କଣ ଘଟଣା ଥିଲା କହିଦିଅନ୍ତୁ ସେଇଟା। ଏୟାରଫିଲ୍ଡ ଥାନାରେ କଣ ଏଫଆଇଆର ଦେଲେ, କେତେ ଟଙ୍କା କିଏ ମାଗିଥିଲା, ଏ ତମାମ ଘଟଣା ଟିକେ କହିଦିଅନ୍ତୁ ନା ସାର୍। ତମାମ ଘଟଣାଟା ପୋଲିସ ତଦନ୍ତରେ ଅଛି, ପୋଲିସ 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 ପାଖରେ ଅଛି, ପୋଲିସ। କଣ ସାର୍ ଏଫଆଇଆର ଦେଇଥିଲେ? ଯାହା ଯାହା ଦିଆହେଇଛି ପୋଲିସରେ ଦିଆହେଇଛି। ହଁ ସାର୍, କଣ ଏଫଆଇଆର ମୁଁ ଦେଇଥିଲେ? ଏବେ କିଛି କହିବାକୁ ଚାହୁଁନି ସାର୍। ଏଫଆଇଆର ସାର୍ କଣ ଦେଇଥିଲେ ସାର୍? କିଛି କହିବାକୁ ଚାହୁଁନି ମୁଁ।